ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି ଦେଖନ୍ତୁ ଆପଣଙ୍କର ପିଜି ପାଇଁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଅଲରେଡ଼ି ଆଜି ପାଖରୁ ଆପଣଙ୍କର ଆରମ୍ଭ ହୋଇଯାଇଛି। ଯଦି ଆମେ ଲାଷ୍ଟ ଡେଟ୍ ଆପଣଙ୍କର କହିବା 28 ମାର୍ଚ୍ଚ ଆପଣଙ୍କର ରହିଛି। 29 ମାର୍ଚ୍ଚ ଦିନ ଆପଣମାନେ ଯଦି କିଛି ଭୁଲ କରିଥାନ୍ତି ତାକୁ ଏଡ଼ିଟ୍ କରିପାରିବେ। ଆପଣଙ୍କର ଏଡମିଟ୍ କାର୍ଡ଼ 28 ଏପ୍ରିଲରେ ଆପଣଙ୍କ ରିଲିଜ୍ ହେବ। ଆପଣଙ୍କର ପରୀକ୍ଷା ଆଗାମୀ 4 ମେରୁ 18 ମେ ମଧ୍ୟରେ ଆପଣଙ୍କର ହେବ ଏବଂ ରେଜଲ୍ଟ 26 ମେରେ ଆପଣଙ୍କର ପବ୍ଲିଶ ଆପଣଙ୍କର ହେବ। ସିମିଲାରଲି ଆପଣଙ୍କର ବିଏଡ଼ର ମଧ୍ୟ ଆପଣମାନେ ଅନଲାଇନ୍ ଆପ୍ଲାଏ ନେକ୍ସଟ ଟୁ ନେକ୍ସଟ ଏଇ ୱିକ୍ରେ ଆପଣଙ୍କୁ ନୋଟିଫିକେସନ୍ ବାହାରିବ, ନଚେତ୍ ନେକ୍ସଟ ସେକେଣ୍ଡ ଆଉ ଏଇ ଯେଉଁ ଥାର୍ଡ଼ ଆଉ ଫୋର୍ଥ ୱିକ୍ରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ। ପରୀକ୍ଷା ଆପଣଙ୍କର ସେମ୍ ମେ ମାସରେ ଆପଣଙ୍କର ହେବ ଏବଂ ରେଜଲ୍ଟ ମଧ୍ୟ ଆପଣଙ୍କର ମେ ଏଣ୍ଡରେ କିମ୍ବା ଜୁନ୍ ଫାର୍ଷ୍ଟରେ ଆପଣଙ୍କର ପବ୍ଲିଶ ହେଇଯିବ। ଆଉ ବହୁତ ଇଜିଲି ଆପଣମାନେ ବିଏଡ଼୍ ପରୀକ୍ଷାରେ କ୍ୱାଲିଫାଇ କରିପାରିବେ। ତା ପାଇଁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ବିଏଡ଼୍ ପ୍ଲାନିଂ ଭିଡ଼ିଓ ବାଇ ଲକ୍ଷ୍ମୀଧର ସାର୍। ଆଉ ଯେମିତି ମୁଁ ଆପଣଙ୍କୁ କହିଛି ସେମିତିକା ୱେରେ ପଢ଼ନ୍ତୁ, ଆପଣ ବହୁତ ଇଜିଲି କ୍ୱାଲିଫାଇ କରିପାରିବେ। ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁଥିଲେ ଏବେ ହିଁ ପ୍ଲେ ଷ୍ଟୋରକୁ ଆପଣ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯଦ୍ୱାରା କି ସବୁଦିନ 8ରୁ 9 ଘଣ୍ଟା ଆପଣ ଲାଇଭ୍ କ୍ଲାସ୍ କରିପାରିବେ। ତ ସବୁ ସାଙ୍ଗମାନଙ୍କୁ ଆପଣ ଲାଇକ୍ ଆଉ ସେୟାର କରିକି ଜଣାଇ ଦିଅନ୍ତୁ ଯେ ପିଜିର ଅନଲାଇନ୍ ଆପ୍ଲାଏ ଆଜି ପାଖରୁ ଅଲରେଡ଼ି ଆପଣଙ୍କର ଆରମ୍ଭ ହୋଇଯାଇଛି। ଡେଟ୍ ଅଲରେଡ଼ି ମୁଁ ଆପଣଙ୍କୁ ଜଣାଇଦେଲି କେବେ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 28 ମାର୍ଚ୍ଚ। ଆପ୍ଲାଏ ଯଦି କିଛି ଭୁଲ କରିଥାନ୍ତି 29 ମାର୍ଚ୍ଚ ଦିନ ଏଡ଼ିଟ୍ କରିପାରିବେ। 28 ଏପ୍ରିଲରେ ଆପଣଙ୍କର ଏଡମିଟ୍ କାର୍ଡ଼ ଆସିବ। 4 ମେରୁ 18 ମେ ମଧ୍ୟରେ ଆପଣଙ୍କର ପରୀକ୍ଷା ଅଫଲାଇନ୍ ମୋଡ଼ରେ ଆପଣଙ୍କର ହେବ। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଏବଂ ଯଦି ଆପଣ ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ରହିଛି ଆମର ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପ୍ରେ 2,13,000ରୁ ଅଧିକ ପିଲା ଅଛନ୍ତି, ସେଇ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି ଏବେ ହିଁ ଆପଣମାନେ ଜଏନ୍ ହେଇଯିବେ। ତଥା ଆପଣଙ୍କ ପାଇଁ ନୂଆ ଗ୍ରୁପ୍ ମଧ୍ୟ କ୍ରିଏଟ୍ କରାହେଇଛି ଲକ୍ଷ୍ମୀଧର ସାର୍ ଅଫିସିଆଲ୍, ଯେଉଁ ଗ୍ରୁପ୍ରେ 2600ରୁ ଅଧିକ ପିଲା ଅଛନ୍ତି। ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେବେ, ଯଦ୍ୱାରା କି ପ୍ରତ୍ୟେକଟି ଇନଫର୍ମେସନ୍ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ବନ୍ଧୁଗଣ ଦେଖନ୍ତୁ, ଆଗ ମୁଁ ଆପଣଙ୍କୁ ପିଜି ସମ୍ପର୍କରେ କହୁଛି। ତ ଆଗ ଆପଣ ଡିସାଇଡ୍ କଲେ ନା କରିନାହାନ୍ତି ଯେ ପିଜି କରିବେ ନା କରିବେନି। ମୋ ମତରେ ଆପଣ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ବୋଥ୍ ପିଜି ବି ଆପ୍ଲାଏ କରନ୍ତୁ, ବିଏଡ଼୍ ବି ଆପଣ କରନ୍ତୁ। ଦେଖନ୍ତୁ, ପିଜି ଆପଣ ରେଗୁଲାରରେ ବି ଆପଣ କରିପାରିବେ ଆଉ ଡିଷ୍ଟାନ୍ସ ମୋଡ଼ରେ ବି ଆପଣ କରିପାରିବେ। ଏଇଟା ଯେଉଁ ବାହାରିଛି ଏଇଟା ହେଉଛି ରେଗୁଲାର ଆପଣଙ୍କର ପିଜି, ମାନେ କଲେଜକୁ ଯାଇକି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ସିଲେକ୍ସନ୍ ଏଣ୍ଟ୍ରାନ୍ସର ଆପଣଙ୍କର ମାର୍କ ଯେଉଁ ରହିଛି ତା ଅନୁସାରେ ଆପଣଙ୍କର ହେବ। କିନ୍ତୁ ପିଜି ଆପଣମାନେ ଚାହିଁଲେ ଡିଷ୍ଟାନ୍ସରେ ବି କରିପାରିବେ, ଖାଲି ପରୀକ୍ଷା ଦେବା ପାଇଁ ଯିବେ। ଇଗ୍ନୋରେ ଅଛି, OSOUରେ ଅଛି, କିନ୍ତୁ ବିଏଡ଼୍ କେବଳ ଆପଣ ରେଗୁଲାର ମୋଡ଼ରେ ହିଁ କରିପାରିବେ, ମାନେ କଲେଜକୁ ଯାଇକି ହିଁ ପଢ଼ିବେ। ଆପଣମାନେ କହିବେ ସାର୍ ଆନ୍ଧ୍ରା ବିଏଡ଼୍, ପ୍ରାଇଭେଟ୍ ବିଏଡ଼୍, ସେଗୁଡ଼ା ବି ସବୁ ରେଗୁଲାର ବିଏଡ଼୍। ଆପଣ ସିନା ପରୀକ୍ଷା ଦେବା ପାଇଁ ଯାଉନାହାନ୍ତି, ସେଗୁଡ଼ା ବି ଆପଣଙ୍କ ରେଗୁଲାର ଆପଣଙ୍କର ବିଏଡ଼୍ ଅଟେ। ଖାଲି ଡିଷ୍ଟାନ୍ସ ବିଏଡ଼୍ ଖାଲି ସିଟି ପିଲାଙ୍କ ପାଇଁ ରହିଛି, ଯେଉଁମାନେ ଇଗ୍ନୋ ବିଏଡ଼୍ ଆପଣଙ୍କର କରିପାରିବେ, ସିଟି ପିଲାମାନେ। ଠିକ୍ ଅଛି, ଦେଖନ୍ତୁ। ସୋ ପିଜିର ଅଫିସିଆଲ୍ ୱେବସାଇଟ୍ ହେଉଛି pg.samsodisha.gov.in। ଯେମିତି ଆପଣ ଅଫିସିଆଲ୍ ୱେବସାଇଟ୍କୁ ଆସିବେ, ଆପଣଙ୍କୁ ଦରକାର କ'ଣ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଏ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଶୋ କରିବ। ଏଇଠି ଆପଣ ଇୟର୍କୁ ଚୁଜ୍ କରିବେ। 24 ଆଉ 2024 23-24ର ଆପଲୋଡ଼ ହେଇନି, କିମ୍ବା 24-25ର ମଧ୍ୟ ଆପଲୋଡ଼ ହେଇନି। ଶୋ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ସବଜେକ୍ଟରେ ପିଜି ପରୀକ୍ଷା ଦେବେ ସେଇ ସବଜେକ୍ଟରୁ ଆପଣଙ୍କର କ୍ଲିକ୍ କଲେ ଶୋ କରିବ। ଦେନ୍ ଆପଣ ଚାହୁଁଛନ୍ତି ଏଲିଜିବିଲିଟି କ୍ରାଇଟେରିଆ ଜାଣିବା ପାଇଁ, ତ ଏଲିଜିବିଲିଟି କ୍ରାଇଟେରିଆ ଉପରେ କ୍ଲିକ୍ କଲେ ଆପଣଙ୍କୁ ଶୋ କରିବ ଯେ କେଉଁ ସବଜେକ୍ଟରେ ପିଜି କରିବା ପାଇଁ କ'ଣ ଦରକାର। ଧରାଯାଉ ଆପଣ କହିବେ ସାର୍ ମୁଁ ପିଜି କରିବା ପାଇଁ ଚାହୁଁଛି ଆପଣଙ୍କର ଏଇ ଯେଉଁ ସାର୍ ମୁଁ ଚାହୁଁଛି ଆପଣଙ୍କର ଇଂଲିଶରେ ପିଜି କରିବି। ଶୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଇଂରାଜୀରେ ପିଜି କିଏ କରିପାରିବ, ଯିଏ କେବଳ ଆର୍ଟ୍ସ ଷ୍ଟ୍ରିମ୍ର ପିଲାମାନେ ହିଁ ଇଂରାଜୀରେ ପିଜି କରିପାରିବେ। ସାଇନ୍ସ ପିଲାମାନେ ଇଂରାଜୀରେ ପିଜି କରିପାରିବେ ନାହିଁ। ଯିଏ ଯାହାର ଗ୍ରାଜୁଏସନରେ ଇଂରାଜୀ ବୋଲି ଗୋଟେ ସବଜେକ୍ଟ ଆପଣଙ୍କର ଥିଲା, ସିଏ ହିଁ ଆପଣଙ୍କର ଇଂରାଜୀରେ ପିଜି କରିପାରିବ। ଏଇଟା ଗଭର୍ଣ୍ଣମେଣ୍ଟ କଥା ମୁଁ କହୁଛି ହେଲା। ଆପଣମାନେ ପ୍ରାଇଭେଟରେ ମାନେ ଡିଷ୍ଟାନ୍ସ ମୋଡ଼ରେ OSOU ଇଗ୍ନୋରେ କେହି ବି କରିପାରିବେ, କିନ୍ତୁ ଗଭର୍ଣ୍ଣମେଣ୍ଟର ପିଜି କେବଳ ଯାହା ଏଲିଜିବିଲିଟି କ୍ରାଇଟେରିଆ ଲେଖା ହେଇଛି ସିଏ ହିଁ କରିପାରିବ। ଧରାଯାଉ ଆପଣ କହିବେ ସାର୍ ମୁଁ ପଲିଟିକାଲ ସାଇନ୍ସ, ଧରାଯାଉ ଆପଣ କହିବେ ଏଜୁକେସନ୍ ଉପରେ କ୍ଲିକ୍ କଲେ ଏନି ଗ୍ରାଜୁଏଟ୍, କୌଣସି ବି ଆର୍ଟ୍ସ ପିଲା ବି ସାଇନ୍ସ ପିଲା ବି କେହି ବି ଆପଣଙ୍କର ତାକୁ କରିଦେଇ ପାରିବେ। ଠିକ୍ ଅଛି,
ଧରାଯାଉ ଗୋଟେ ଛୁଆ କହିବ ଯେ ସାର୍ ମୁଁ ହିଷ୍ଟ୍ରିରେ ପିଜି କରିବି କିମ୍ବା ପଲିଟିକାଲ ସାଇନ୍ସ, ଦେଖନ୍ତୁ ପଲିଟିକାଲ ସାଇନ୍ସରେ ପିଜି କରିବା ପାଇଁ ଆପଣଙ୍କର କେହି ବି ଦେଖନ୍ତୁ କରିଦେଇ ପାରିବେ। ଠିକ୍ ଅଛି, ଦେଖନ୍ତୁ ଏନି ଗ୍ରାଜୁଏଟ୍ କୌଣସି ବି ପିଲା ଆପଣଙ୍କର ପଲିଟିକାଲ ସାଇନ୍ସରେ ଚାହିଁଲେ ପିଜି କରିପାରିବେ। ବୁଝିଗଲେ? ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କହିଲି, ଏଲିଜିବିଲିଟି କ୍ରାଇଟେରିଆ କହିଲି, କଲେଜ ୱାଇଜ୍ ଇନଟେକ୍ कैपेसिटी ଆପଣ ଚାହିଁଲେ ଚେକ୍ କରିଦେଇ ପାରିବେ। ଠିକ୍ ଅଛି, କଟ୍ ଅଫ୍ ମାର୍କ କେତେ ଯାଇଥିଲା ୟା ଉପରେ କ୍ଲିକ୍ କରିକି ଆପଣ ସବଜେକ୍ଟ ୱାଇଜ୍ କଟ୍ ଅଫ୍ ଆପଣଙ୍କର ଚେକ୍ କରିପାରିବେ। ଅନଲାइन एप्लाई करने पाई न्यू स्टूडेंट रजिस्ट्रेशन ऊपर क्लिक करके आपण एप्लाई करेंगे। आउ एटा या ऊपर क्लिक कले आपको प्रोस्पेक्टस आपनकर शो करिवो। ठीक अछि, मु आपनको प्रोस्पेक्टस आपनको देखौछि, देखंतु। ठीक अछि, तो एटा होछि आपनकर प्रोस्पेक्टस आपनकर ऑनलाइन रो छै। ठीक अछि, पीजी को माने करि परिबे जो माने वर्तमान +3 फाइनल ईयर आपनकर पढुचंती किंबा जो माने आपनकर ऑलरेडी +3 कंप्लीट करिसंती से माने आपनकर पीजी करि परिबे। ठीक अछि, एप्लिकेशन फी आपनकर केते पडिवो ताहा भी आपण मानको देखंतु मु कहि देबा पई चाहूछि। एप्लिकेशन फी केते पडिवो तो 500 टंका पडिवो जनरल पिलांको पई, एसटी एससी पिलांको पई आपनकर 300 टंका पडिवो गुटे सब्जेक्ट पई। आपण केबे सर मु 2-3 टा परीक्षा देबा पई चाहूछि तो गुटे पई आपनकर एतकी गुटे रु अधिक आपण देले 200 टंका लेखा आपनकर अधिक पडिवो। गुटे पिला कहबो सर मु 2-3 टा सब्जेक्ट रे आपनकर पीजी परीक्षा देबा पई चाहूछि, तार से देई परिबो, किछि असुविधा नै। बुझी गले? रिजर्वेशन संपर्क रे आपनको मु कोन कहबी आ सिलेक्शन केवल आउ केवल मार्क बेसिस रे हबो। आपण माने जो पीजी परीक्षा देबे सेथिरे आपनकर मार्क जहा रहिबो से अनुसार आपण माने आपण मानकर ए जो सिलेक्शन आपनकर हो। बुझीगले? एवं नेक्स्ट आपनकर डाउट सर आमे डिस्टेंस रे पीजी कले आ रेगुलर पीजी कले कोन डिफरेंस? किछि भी डिफरेंस नाही, पूरा पूरी सर्टिफिकेट रो वैल्यू आपनकर सेम। हां, डिफरेंस एया आपन कहि पारंती जो माने रेगुलर मोड रे आपनकर पीजी करंती से माने टिके अधिक माने जेहेतु पढ़ा सहित टच थाई तांकर ज्ञान टिके अधिक बढ़ी थाई। आ जो माने डिस्टेंस रे पीजी करंती इग्नू ओएसओयू रे तांकर भी ज्ञान बहुत अधिक थाई, किंतु से माने केवल परीक्षा देबा पई खाली जानती आ कथा ला सेटा। ठीक अछि, आ नहले बाकी सब जिनिस आपनकर अविकल समान। पीजी देखंतु कला परे देखो जदि आपण माने केवल लेक्चरर आपनकर आ पई चाहउछन, ओनली आपनकर ड्रीम मु खाली लेक्चरर हेबी। लेक्चर वैकेंसी आपनकर केते बारे आपण जानिचंती ना, गुटे वर्ष रे केते वैकेंसी आपनको लेक्चरर बारे। ठीक अछि, आपनको खाली लेक्चर हेबार अछि, आपण केवल पीजी करंतु, नो प्रॉब्लम। बट जदि आपण चाहउचंती जे नाही मु सर अपर प्राइमरी टीचर हेबी, मु सर हाई स्कूल टीचर भी आपनकर हेबी, सर मु टीजीटी टीचर हेबी, सर मु पीजीटी टीचर हेबी, सबु जगह रे आपनकर बीएड कंपलसरी। बीएड न कले आपण हेई परिबे नाही, माने एबे कले भी आपनको करिया पई पडिबो, पीजी परे मध्ये आपनको करिया पई पडिबो। तन करी आपनकर इच्छा, पीजी आपण चाहिले डिस्टेंस मोड रे भी करि परिबे, रेगुलर मोड रे भी आपण माने करि परिबे। एवं एबे आपनकर इच्छा आपण कोन करिया पई चाहउछंती कोन नै। ठीक अछि, आपण माने डिसाइड करंतु, परीक्षा दियंतु, पीजी परीक्षा भी दियंतु, बीएड आपनकर अप्लाई एई वीक रे आपनकर नोटिफिकेशन आसीबो किबा मैक्स टू मैक्स कहूची 3rd किबा 4th वीक रे आपण माने ऑनलाइन अप्लाई करिवे। परीक्षा आपनकर से मे मास रे आपनकर होबो। ठीक अछि, बुझा पड़ी गला? आशा करी आपको कंप्लीट इनफॉरमेशन दे पारिछि। सबुदिन लक्ष्मीधर सार ऑफिशियल एप्लिकेशन रे 7 रु 8 घंटा आपनकर क्लास करा होछि। सिलेबस वर्तमान 30 थर आपनकर फुल कवरेज आपनकर हे गलानी। ठीक अछि, थैंक यू, जय जगन्नाथ, धन्यवाद।